ସରକାରୀ ଅଧିକାରୀଙ୍କ ଅଜବ ନୀତି ଦୁର୍ନୀତି ବିରୋଧରେ ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ଉପରେ ରାଗ ସୁଝାଇଲେ ସରକାରୀ ଅଧିକାରୀ ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲାରେ ଓଜନ ଓ ମାପ ବିଭାଗୀୟ ଅଧିକାରୀ ନିଜ ଅପାରଗତାକୁ ଲୁଚାଇବାକୁ ଯାଇ ଅଭିଯୋଗକାରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ ହରକତ କରିଛନ୍ତି ଘଟଣାଟି କିଛି ଏହିପରି ଯାଜପୁର ବ୍ଲକ ସୁନ୍ଦରପୁର ଅଞ୍ଚଳର କାମାକ୍ଷା ପ୍ରସାଦ ନନ୍ଦ ନିଜ ଘର କାମ ପାଇଁ ପାଣିକୋଇଲିଠାରେ ଥିବା ଡାଲମିଆ ଗୋଦାମ ଘରୁ 120 ବସ୍ତା ସିମେଣ୍ଟ ଆଣିଥିଲେ ପୂର୍ବରୁ ସେ ସିମେଣ୍ଟ ବ୍ୟବସାୟ କରୁଥିବାରୁ ସିମେଣ୍ଟ ବସ୍ତାର ଓଜନକୁ ନେଇ ସନ୍ଦେହ ପ୍ରକଟ କରିଥିଲେ ମୋ ନାଁ ହେଲା କାମାକ୍ଷା ପ୍ରସାଦ ମୁଁ ପାଣିକୋଇଲି ଡିପରୁ 120 ବସ୍ତା ଡାଲମିଆ ସିମେଣ୍ଟ ମୋର ପର୍ସନାଲ ଘର କାମ ପାଇଁ ମୁଁ ଆଣିଥିଲି ସେଥିରୁ ଆଣିଲା ପରେ ମୁଁ ଦେଖିଲି ମାନେ କିଛି କିଛି ବସ୍ତା ଯେମିତି କମ୍ ଲାଗିଲା ଭଳିଆ ଅନୁଭବ ମୋତେ ଲାଗିଲା ଅନୁଭବ ମୋତେ ଲାଗିଲା ମୁଁ ତାକୁ ମୋର ଫର୍ଟିଲାଇଜର ବିଜନେସ୍ ମୋର ଅଛି ମୁଁ ମୋ କଣ୍ଟା ମୋ ପାଖରେ ଅଛି ମୁଁ ସେଥିପାଇଁ କଣ୍ଟାରେ ପକାଇ ଦେଖିଲି ଯେ ବସ୍ତା ଗୋଟା 4 କିଲୋରୁ 5 କିଲୋ ସର୍ଟେଜ୍ ଦେଖାଇଲା ମୁଁ 6-7 ବସ୍ତା ଖଣ୍ଡେ କଣ୍ଟା କଲା ପରେ ଦେଖିଲି ଯେ 5-6 କିଲୋ ଲେଖେ କମ୍ ରହିଲା ତାପରେ କ'ଣ ହେଲା ମୁଁ ଏଇଟାକୁ ଯାଇକି ୱେଟ୍ ଆଣ୍ଡ ମେଜରମେଣ୍ଟ ଅଫିସରକୁ ଯାଇକି ଦେଖା କଲି ଦେଖା କଲା ପରେ ସିଏ ମୋତେ ଆସିଲେ ନାହିଁ 10 ଦିନ ଖଣ୍ଡେ ଗଲା ପରେ ଆସିଲେ ନାହିଁ କିଛି ରିପୋର୍ଟ ଫିପୋର୍ଟ ଦେବା ପାଇଁ ତାପରେ କିଛି ଦିନ ଗଲା ପରେ ସିଏ ମୋତେ ମୁଁ ଯେମିତି ତାଙ୍କୁ ଗଲି ବାରମ୍ବାର ମୋତେ କହିଲେ ଆପଣ ଆପ୍ଲିକେସନ୍ ଦିଅନ୍ତୁ ଆପ୍ଲିକେସନ୍ ଦେଲେ ଶୁଣାଯିବ ତାପରେ ଆସିଲେ ମୋତେ ସିଏ ପଚାରିଲେ ଆପଣଙ୍କର ସେଠି କଣ୍ଟା ମିଳିବ ମୁଁ କହିଲି ଆଜ୍ଞା ମ୍ୟାଡ଼ାମ୍ ମୋର କଣ୍ଟା ଅଛି ଆଉ ସିଏ ସେଠୁ ଆସିଲେ ମୋ ଘରକୁ ସେମାନେ ଆସିଲେ ୱେଟ୍ ଆଣ୍ଡ ମେଜର୍ ଆସିକି ମୋ କଣ୍ଟାର ଆଗେ ଆସିଲେ କହିଲେ ତୁମ କଣ୍ଟାର କାଗଜପତ୍ର ଦେଖାଅ ମୁଁ କହିଲି ମ୍ୟାଡ଼ାମ୍ ସେଠୁ ମୋ କଣ୍ଟାର କାଗଜପତ୍ର ମୁଁ ଦେଖାଇଲି ମୋର ରିନ୍ୟୁ ହୋଇନଥିଲା ଗଡ଼ି ଯାଇଥିଲା 2 ମାସ ଖଣ୍ଡେ ମୁଁ କହିଲି ମ୍ୟାଡ଼ାମ୍ ମୋର ହେଉଛି ରିନ୍ୟୁ ହୋଇନି ମୁଁ କରିଦେବି ତାକୁ ଲକଡାଉନ୍ କୋଭିଡ଼ ମୋତେ ହୋଇଥିଲା ତାପରେ ମୁଁ ଯାଇପାରିନଥିଲି ମୋର ବି କୋଭିଡ଼ ପଜିଟିଭ୍ ବାହାରିଥିଲା ମୁଁ ଆଉ ଅଫିସ୍ ସହିତ ଯୋଗାଯୋଗ କରିପାରିନି ମୁଁ ତାକୁ କାଲି କାଟିଦେବି ଆପଣଙ୍କର ରିନୁଆଲ୍ କରିଦେବି କିନ୍ତୁ ମ୍ୟାଡ଼ାମ୍ ସିଏ କିଛି ଶୁଣିଲେନି ସିଏ କହିଲେ ଆପଣଙ୍କର ମୋ ଉପରେ 1,500 ଫାଇନ୍ କଲେ ମୋ ପାଖରୁ ଆଦାୟ କଲେ ମୁଁ କହିଲି ମ୍ୟାଡ଼ାମ୍ ଆପଣ ସେଠୁ ମୁଁ ତାଙ୍କୁ 1,500 ଦେଲି ଦେଲା ପରେ ସେ ତାପରେ ଆଉ ମ୍ୟାଡ଼ାମ୍ଙ୍କୁ ମୁଁ କହିଲି ମ୍ୟାଡ଼ାମ୍ ଆପଣଙ୍କୁ ମୁଁ ଡାକିଲି ମୋର ଯେଉଁ ସିମେଣ୍ଟର ଓଜନ ଦେଖିବା ପାଇଁ ପରିବର୍ତ୍ତେ ଆପଣ ହେଉଛି ନ ଦେଖି ଆପଣ ମୋ କଣ୍ଟାର କାଗଜପତ୍ର ମାଗୁଛନ୍ତି ଏବଂ କଣ୍ଟାର ଫାଇନ୍ ପକାଇଗଲେ ମୁଁ ସେଠି ତାଙ୍କୁ ରିକ୍ୱେଷ୍ଟ କଲି ମ୍ୟାଡ଼ାମ୍ ମୋର ତ କଣ୍ଟାରୁ ମୁଁ 1,500 ଦେଲି ଆପଣ ତା ହେଉଛି ମୋର ଟିକିଏ କାମଟାର ଟିକିଏ କରିକି ଯାଆନ୍ତୁ ମ୍ୟାଡ଼ାମ୍ କହିଲେ ମୁଁ କିଛି କରିପାରିବି ନାହିଁ ସେଠୁ ଏଇଆ କହିକି ମ୍ୟାଡ଼ାମ୍ ପଳାଇଗଲେ ସେଠୁ ଗଲା 6-7 ଦିନ ଖଣ୍ଡେ 4-5 ଦିନ ଖଣ୍ଡେ ଗଲା ସେଠୁ ସିଏ ତାଙ୍କର ଗଲେନି ଯେମିତି ନଗଲେ ମୁଁ ସେଠୁ ମୋର ଯେଉଁ ଗଣପ୍ରତିନିଧି ମିଡ଼ିଆ ଭାଇଙ୍କ ସପୋର୍ଟ ଯାଇକି ମାଗିଲି ସେଠୁ ମିଡ଼ିଆ ଭାଇଙ୍କ ସପୋର୍ଟ ଯେମିତି ମାଗିଲି ସେଠୁ ମିଡ଼ିଆ ଭାଇଙ୍କ ସପୋର୍ଟ ଯେମିତି ମାଗିଲି ତାପରେ ମିଡ଼ିଆ ଭାଇଙ୍କ ପ୍ରେସର୍ରେ ସିଏ ଆସିଲେ ଯେ ମାପ କରିବା ପାଇଁ ମୋତେ ହଠାତ୍ କାଲି 10:00 10:30 ଫୋନ୍ କଲେ ମୁଁ ଆଜ୍ଞା ଯାଉଛି ଆପଣଙ୍କ ସିମେଣ୍ଟ ଆଜି ଓଜନ କରିବୁ ଏଇଆ କହିକି ଆସିଲେ କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ମାସେ ଗୋଟେ ମାସ ହେଲାଣି 3 ତାରିଖରୁ ସିମେଣ୍ଟ ଓଜନ କଲେ କ'ଣ ଆମେ ସିମେଣ୍ଟ 7-8 ଖଣ୍ଡେ ଓଜନ କଲୁ ସବୁ 46 କିଲୋ 47 କିଲୋ 46 କିଲୋ 300 ଏମିତି ସବୁ ରିପୋର୍ଟ ଦେଖେଇଲା କିନ୍ତୁ 50 କିଲୋ ତା'ର ନେଟ୍ ଲେଖା ହେଇଛି ଏଇଆ ଆଉ ଦାବି କରୁଛୁ ଯେ କାରଣ ଗରିବ ଲୋକମାନେ ଯେଉଁମାନେ କି ଯେଉଁମାନେ ଆମେ ଆଣୁଛୁ ଆମେ ସିମେଣ୍ଟରେ କମ୍ ଅଛି ସେଥିପାଇଁ ଏହା ପ୍ରତି ଆମର ଗଣପ୍ରତିନିଧି ଆଉ ସରକାର ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ନିଜ ପାଖରେ ଥିବା କଣ୍ଟାରେ ଓଜନ କରିବାରୁ ପ୍ରତି ବସ୍ତାରେ 5-6 କେଜି ସିମେଣ୍ଟ କମ୍ ଥିବା ଜଣାପଡ଼ିଥିଲା ଏ ନେଇ ମାପ ଓ ଓଜନ ବିଭାଗ ନିକଟରେ ଅଭିଯୋଗ କରିଥିଲେ ବିଭାଗୀୟ ଅଧିକାରୀ ପହଞ୍ଚି ସମ୍ପୃକ୍ତ ସିମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଓଲଟି କାମାକ୍ଷାଙ୍କ କଣ୍ଟାକୁ ନେଇ ଆସିଥିଲେ କିନ୍ତୁ ପରେ ତାଙ୍କ କଣ୍ଟା ଠିକ୍ ଥିବା କହିବା ସହିତ ସିମେଣ୍ଟ ବସ୍ତାର ଓଜନ କମ୍ ଥିବା ଅଭିଯୋଗ ସତ୍ୟତା ଅଛି ଶର୍ମିଳା ଜେନା ଇନ୍ସପେକ୍ଟର ଲିଗାଲ ମ୍ୟାଟର ହେଉଛି ଯାଜପୁର ଟାଉନ ଆମେ ଦେଖିଲା ପରେ ଯେଉଁ ନେଟ୍ କଣ୍ଟେନ୍ 50 କେଜି ଅଛି ତା ତ ଡିଫରେନ୍ସ ବାହାରୁଛି ଓଜନ ଆମେ ହାୟର ଅଥରିଟି ସେଇ ଅନୁସାରେ ରିପୋର୍ଟ ଦେବୁ ନା ମୁଁ ତ ଯେତେ ଦେଖିଛି ହେଉଛି ଯେଉଁଠି ପ୍ୟାକିଂ ହେଉଛି ଠିକ୍ ଦେଖିଛି ଏଇଟା ତ ଆସୁଛି ଆମେ ଏବେ ଟେଷ୍ଟ କଲା ପରେ ଜଣାପଡ଼ୁଛି କି କମ୍ ଓଜନ ଆସୁଛି ସେମିତି ତ ହେଉଛି ଲାଗୁଛି ତଥାପି କହିହେଉନି ନା କ'ଣ ରେଟ୍ ୱେଟ୍ ହିସାବ କଲେ ଜଣାପଡ଼ିବ ନା ଯେଉଁ 50 କେଜି ଆସୁଛି 47 କେଜି ଗୋଟେ 50 କେଜି ଏମିତି ଡିଫରେନ୍ସ ଆସୁଛି 2-3 କେଜି ଯେଉଁ ଡିଫରେନ୍ସ ନାହିଁ ଆମେ ତ ସେଇ ଅନୁସାରେ ଦେଖିଲୁ ରିପୋର୍ଟ ହାୟର ଅଥରିଟି ଜଣେଇବୁ ସେଇ ଅନୁସାରେ ଆମେ ଆକ୍ସନ ନେବୁ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି କହିଥିଲେ ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ ଓଏନ୍ ଖବର